ଆମଦାନୀ ଦୟାନଦୀର ପାର୍ଶ୍ୱବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ଦୟାନଦୀ ପାଖରୁ ଏହି ରାସ୍ତା ଆରମ୍ଭ ହୋଇ କଲ୍ୟାଣପୁରରେ ଶେଷ ହେଉଛି। ଦୁଇଥାକିଆ ରାସ୍ତା ପିପିଲିକୁ କନେକ୍ଟ କରୁଛି। ସମୁଦାୟ ରାସ୍ତାର ଲମ୍ବା 8.5 କିଲୋମିଟର। ଏହି 8.5 କିଲୋମିଟର ଭିତରେ ଲିଙ୍ଗିପୁର, ଇଟିପୁର ଓ ଟିକରପଡ଼ା ପଞ୍ଚାୟତକୁ ବହୁ ଗାଁ ରହିଛି। 20,000ରୁ ଅଧିକ ଲୋକ ପ୍ରତିଦିନ ରାସ୍ତାରେ ଗମନାଗମନ କରନ୍ତି। ସିଙ୍ଗିଲ ରୋଡ୍ ଥିବାରୁ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ବର୍ଷା ଦିନ କଥା ନ କହିଲେ ସରେ। ତେବେ ରାସ୍ତା ନିର୍ମାଣ କାମ ଆସନ୍ତା ସେପ୍ଟେମ୍ବର ମାସରେ ଶେଷ ହେବାକୁ ଥିବାବେଳେ ଏଯାଏଁ ଅଧପନ୍ତରିଆ ହୋଇ ରହିଛି। ଅନ୍ୟପଟେ ଇଟିପୁର ପାଖରେ ବ୍ରିଜ୍ କାମ ବି ସରୁନାହିଁ। ପାଖାପାଖି 21 କୋଟି ଟଙ୍କା ବ୍ୟୟ ଅଟକଳର ଏହି ପ୍ରୋଜେକ୍ଟର ଠିକା ଏସ୍ସିଏସ୍ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍ ନେଇଥିବାବେଳେ ରାସ୍ତା ଓ କୋଠାବାଡ଼ି ବିଭାଜନ 2 ଅଧୀନରେ କାମ ଚାଲୁଛି। ପୂର୍ବ ସରକାରରେ ଆରମ୍ଭ ହୋଇଥିବା ଏହି କାମ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ନଈବନ୍ଧ କାମ ଯେଉଁ କାମ ଠିକ ହେଉନି, ମାଟି ଇଏ ସବୁ ପକାଉଛନ୍ତି, 10 ବର୍ଷ ଠିକ ଦଉନାହାନ୍ତି, ମୋଟେ ମାପ ଠିକ ନାହିଁ, ମନ ଇଚ୍ଛା କାମ କରୁଛନ୍ତି। ଆମକୁ କାମ ଦରକାର, କୋଟି ଟଙ୍କା କାମ ଆସିଛି ଏଇ ପଟ ଏରିଆକୁ, କେବଳ ଧଉଳି ପଞ୍ଚାୟତ ଏଇ ଯୋଉ 5 ପଞ୍ଚାୟତ କୋଟି ଟଙ୍କା କାମ ଆସିଛି, କାମ ସବୁ ନିମ୍ନମାନର, କୌଣସି କାମ ଗୋଟିଏ ଠିକସେ କରାଯାଇନି। ରାସ୍ତା ତ ଆମେ ଦେଖୁଛୁ ପ୍ରାୟ ସବୁବେଳେ ରାସ୍ତାକୁ କାମ ଆସୁଛି, କାମ ସରି ମାନେ କାମ ସରିଯାଇଥିବ, ପୁଣି ବର୍ଷେ ବି ଯାଉନି ରାସ୍ତା, ଯାହାକୁ ସେୟା ହେଇଯାଉଛି, ପୁଣି ଆର ବର୍ଷ କାମ ହଉଛି, ତାପରେ ବର୍ଷା ଦିନ ହେଇଗଲା ବେଳକୁ ସେ ଧୋଇ ଦେଇକି ହେଇଯାଉଛି। ଆମେ ତ ଦେଖୁଛୁ ପ୍ରତିବର୍ଷ କାମ ହଉଛି, ପ୍ରତିବର୍ଷ ଧୋଇଯାଉଛି। ଆଉ ବିଗତ 22 ବର୍ଷ ଧରି ଗୋଟେ ସରକାର ରହିକି ମଧ୍ୟ ଏ ରାସ୍ତାର ଆଜି ଅବସ୍ଥା ଏଇଆ। ତାପରେ ଏବେ ରାସ୍ତା କାମ ଯେବେଠୁ ଆରମ୍ଭ ହେଇଛି, ତାପରେ ମଧ୍ୟ କୌଣସି ଅତି ନିମ୍ନମାନର କାମ ହେଉଛି ନା। ଏଠି ଯୋଉ ଆମର ଆପଣମାନେ ଯେମିତି ଦେଖିଲେ ରିଟର୍ଣ୍ଣିଂ ୱାଲ୍ର ହାଇଟ୍ ବହୁତ କମ୍ ଅଛି, ଆଉ ଯୋଉଟାକି ଆମକୁ ଲୋକାଲ ଗାଡ଼ି ଗଲାବେଳକୁ ବହୁତ ଅସୁବିଧା ହେଉଛି, କେଉଁଠି ଆକ୍ସିଡେଣ୍ଟର ବି ଚାନ୍ସେସ୍ ଅଛି, ବାକି କମ୍ପାକ୍ସନ୍ ଠିକ୍ରେ ହେଉନାହିଁ, କମ୍ପାକ୍ସନ୍ ଟେଷ୍ଟ ଠିକ୍ରେ କରାଯାଉନାହିଁ, ପ୍ରକୃତ ଯୋଉ ପ୍ଲାନ୍ ପ୍ରୋଫାଇଲ୍ ଯୋଉ ଡ୍ରଇଂକୁ ନେଇକି କାମ ହେବା କଥା, ଆମେ ଭାବୁନୁ ଯେ ସେ ଡ୍ରଇଂ ହିସାବରେ କାମ ହେଉଛି, କେବଳ ମନମାନି ହେଉଛି। ସେମାନେ ଦୟାନଦୀର ଉଭୟ ପାର୍ଶ୍ୱ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ପରଖିଲେ ଏକାମ୍ର ବିଧାୟକ ବାବୁ ସିଂ। ଆର୍ଆଣ୍ଡବି ଚିଫ୍ ଇଞ୍ଜିନିୟରଙ୍କ ସହ ରାସ୍ତା କଣ୍ଡିସନ ଦେଖିଲେ। ପୂର୍ବ ସରକାରରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ରାସ୍ତାର ବହୁ କାମ ବାକି ଥିବା କହିଛନ୍ତି ବିଧାୟକ, ତେଣୁ ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ତେବେ କିଛି କିଛି ସ୍ଥାନରେ ଜମି ଅଧିଗ୍ରହଣ କାମ ବାକି ରହିଥିବା ବେଳେ ଶୀଘ୍ର ଅଧିଗ୍ରହଣ ସାରିବାକୁ ଜୋର ଦେଇଛନ୍ତି, ସେଥିପାଇଁ 52 ଜଣ ଜମି ମାଲିକମାନଙ୍କ ସହ ଆଲୋଚନା କରିବାକୁ କହିଛନ୍ତି ବିଧାୟକ। ଚେଷ୍ଟା କରୁଛୁ ଯେତେ ଶୀଘ୍ର, ମୁଁ କଣ୍ଟ୍ରାକ୍ଟର ମଧ୍ୟ ଆସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେଉଛୁ, ଯେତେ ଶୀଘ୍ର ଯେଉଁଠି ଯେଉଁଠି ଜମି ଅଧିଗ୍ରହଣ ପାଇଁ ଟିକେ ଅସୁବିଧା ହୋଇଛି, ଆମେ ମଧ୍ୟ ଲୋକାଲ ଲୋକଙ୍କ ସାଙ୍ଗେ ବା ଏଠି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଜମି ଅଧିଗ୍ରହଣ ଶୀଘ୍ର କରିବୁ ଏବଂ ଏ ରାସ୍ତା ଲୋକଙ୍କ ସେବାରେ ଲାଗିବ। ଏଇଟା ଗୋଟେ ପ୍ରମୁଖ ରାସ୍ତା, ସ୍ଥାନୀୟ ଲୋକଙ୍କ ସାଙ୍ଗରେ ବସିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏ ରାସ୍ତା କିଭଳି ଭାବେ ଲୋକଙ୍କ ସେବାରେ ଲାଗିବ ସେ କଥାକୁ ଆମେ ଗୁରୁତ୍ୱ ଦେଉଛୁ। ଧାର୍ଯ୍ୟ ସମୟ ଭିତରେ ଶୀଘ୍ର କାମ ସାରିବାକୁ ବିଧାୟକ ବାବୁ ସିଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।